ଆଜ୍ଞା ମାନେ ନମସ୍କାର, ଆଜ୍ କାନ ଏକୁଟେ ଆସିଛେ ଆପଣମାନଙ୍କ ଲାଗି କେତେଟା ଡବଲ୍ ଧଡ଼ି ଉପରେ ସପ୍ଟା ପଡ଼ିଲା ସମ୍ବଲପୁରୀ ଶାଢ଼ୀ ଆର୍ ଡବଲ୍ ବର୍ଡ଼ର୍ର ବି ଅଛେ। ଚାଲୁନ୍ ଦେଖ୍ମା ନୂଆ ନୂଆ ଡିଜାଇନ୍, ସବୁ ୟୁନିକ୍ ଡିଜାଇନ୍ ମାନେ। ଚାଲୁନ୍ ଦେଖ୍ମା, ଭିଡ଼ିଓ ଷ୍ଟାର୍ଟ କରୁନ୍ ଆଉ ଦେଖୁନ୍। ମୁଁ ଏଇଟା ମଙ୍ଗାରେ ବସିକିରି ବନଉଛେ, ଏଇଟା କେନ୍ତା ଲାଗୁଛେ ଦେଖ୍ବେ। କପଡ଼ାଟା ବି ଏଇଟା ସାର୍ଟ ପିସ୍ ହେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କରୁନ୍, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଫୁଲ୍ ୱାଚ୍ କରୁନ୍। ଦେହରୁ କମେଣ୍ଟରେ ବତାବି, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ପ୍ଲିଜ୍ ଭିଡ଼ିଓକେ ଫଲୋ କରୁନ୍। ଆଜିର ଶାଢ଼ୀ କେନ୍ତା ଲାଗ୍ବା କମେଣ୍ଟ ମାଧ୍ୟମରେ ବତାବେ। ଚାଲୁନ୍ ଦେଖ୍ମା ଶାଢ଼ୀଟା, ଦେଖୁନ୍ ଡବଲ୍ ବର୍ଡ଼ର୍ ଉପରେ ସପ୍ଟା ଅଛେ ଧଡ଼ିର ମଝାରେ। ଦେଖୁନ୍ ରେଡ଼୍ ଆଣ୍ଡ ଡିପ୍ ବ୍ଲୁ କଲର୍ରେ ଅଛି, ଏଇଟା କେତେ ସାଇନିଂ ଆସୁଛି, କେତେ ସୁନ୍ଦର ଲାଗୁଛି ଦେଖୁନ୍ ଶାଢ଼ୀଟା। ଆପଣମାନଙ୍କୁ ଟିକେ ପାଖକୁ ଦେଖାବାର୍ ଲାଗି, ତାର ଶାଢ଼ୀର କ୍ୱାଲିଟି କେନ୍ତା ଅଛି ଦେଖାବାର୍ ଲାଗି ଚେଷ୍ଟା କରୁଛନ୍ ସବୁବେଳେ। ଦେଖୁନ୍ ତାର ଆଞ୍ଚଲଟା, ଆର୍ ଏଠି ବ୍ଲାଉଜ୍ ପିସ୍ ବି ଆସିଯିବା। ଏଠି ଦେଖୁନ୍ ବ୍ଲାଉଜ୍ ପିସ୍ ବି ଅଛି ଏଠି। ଚାଲୁନ୍ ଆଉ ଗୋଟେ ଦେଖ୍ମା, ଏନ୍ତା ଡିଜାଇନ୍ ଟିକେ ଅଲଗା ଡିଜାଇନ୍। ଏଇଟା ସେଇଟା ଧଡ଼ିର ମଝାରେ ଥିଲା, ଏଇଟା ଧଡ଼ିର ଉପରେ ସପ୍ଟାଟା ଅଛି। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ସେଇ ଡବଲ୍ ଧଡ଼ି ଶାଢ଼ୀ ଏଇଟା ବି। ଦେଖୁନ୍ ଧଡ଼ିରେ କେନ୍ତା କାମ ହେଇଛି, କେନ୍ତା ଝୁଣ୍ଟି ଡିଜାଇନ୍ ଗୋଟେ ହେଇଛି ଏଇଟା। ତାର ଆଞ୍ଚଲଟା ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଏଇଠି ବି ବ୍ଲାଉଜ୍ ପିସ୍ ଆସିଯିବା। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ବୋଲେ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ସଟ୍ ମାରୁନ୍, ତଲେ ଦିଆଥିବାର ହ୍ୱାଟ୍ସଆପ୍ ନମ୍ବର୍ରେ ପଠେଇକରି ବୁକିଂ ଜଲ୍ଦି କରୁନ୍। ଯେନ୍ଟା ପସନ୍ଦ କରିବେ ସେଟା ଆମେ ପୋଷ୍ଟରେ ପଠେଇଦେମୁ, ଆଉ ପେମେଣ୍ଟଟା ଆଗରୁ କରବାର୍କେ ପଡ଼୍ବା। ଏଇଟା ଗୋଟେ ଦେଖୁନ୍ ପିଙ୍କ୍ କଲର୍ ଉପରେ ଅଛି ଏଇଟା, ସିଙ୍ଗିଲ୍ ବର୍ଡ଼ର୍ ଉପରେ ଏଇଟା ସପ୍ଟା ଅଛି, ଦେଖିପାରୁଥିବେ ମାଛ ବର୍ଡ଼ର୍ରେ ଏଇଟା। ଏଇଟା ବି କେତେ ସୁନ୍ଦର ଲାଗୁଛି ଦେଖୁନ୍ ଶାଢ଼ୀଟା, ତାର ଆଞ୍ଚଲିଟା। ଏଥି ବି ବ୍ଲାଉଜ୍ ପିସ୍ ଆସିଯିବା, ମାତ୍ର 7200 ଟଙ୍କା ଏଇଟା। ଚାଲୁନ୍ ନେକ୍ସଟ ଶାଢ଼ୀ ଆଡ଼କି ଦେଖୁନ୍। ଆଗରୁ ଗୋଟେ ଏନ୍ତା ଶାଢ଼ୀ ଦେଖିଥିଲା, ହେଟା ଟିକେ ଅଲଗା ଡିଜାଇନ୍ର, ଏଇଟା ଟିକେ ଅଲଗା ଡିଜାଇନ୍ ଅଛି ଦେଖୁନ୍। ଧଡ଼ିରେ ସେଇଟା ଅଲଗା ଥିଲା, ଯେ ଅଲଗା ଅଛି। ଏଇଟା ବି କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖୁନ୍। ଆର ଆଞ୍ଚଲରେ କେଢ଼ି ମଜୁର ଗୋଟେ ପଡ଼ିଛି ଦେଖୁନ୍, ଠିଆ ହେଇକରି କେନ୍ କେନ୍ ଆଡ଼େ ଦେଖୁଛି ମଜୁର ପଇ ଆଡ଼କି ଦେଖୁଛି। ଏଇଟା ତାର ବ୍ଲାଉଜ୍ ପିସ୍ଟା ଏଇଟା ଅଛି, ଯେ ବ୍ଲାଉଜ୍ ପିସ୍ ସବୁଦି ବ୍ଲାଉଜ୍ ପିସ୍ ଆସିଯିବା ଆଜି, ଯେନ୍ ଯେନ୍ଟା ଶାଢ଼ୀମାନେ ଦେଖା ହେବା। ଏଇଟା ଗୋଟେ ଦେଖୁନ୍, ଖାଲି ତଲ ସେଟ୍ ତଲେ ଖାଲି ସପ୍ଟାଟା ଅଛି, ଉପର ସେଟ୍ ଡିଜାଇନ୍ ଅଛି, ବାନ୍ଧ ଡିଜାଇନ୍। ଏଇଟା ହ୍ୱାଇଟ୍ ଉପରେ ଅଛି, ହ୍ୱାଇଟ୍ ଆଣ୍ଡ ରେଡ଼୍, ଆର୍ ସପ୍ଟାଟା ଯେନ୍ ଅଛି ବ୍ଲାକ୍ ଉପରେ ଅଛି ଏଇଟା ଦେଖୁନ୍। ଏ ଶାଢ଼ୀ ବି କେତେ ସୁନ୍ଦର ଲାଗୁଛି, ମାତ୍ର 7700 ଟଙ୍କା। ଏଇଟା ତାର ଆଞ୍ଚଲଟା, ଏଇଟା ମାଛ ଧଡ଼ି ଉପରେ ଅଛି, ଏଠି ବି ବ୍ଲାଉଜ୍ ପିସ୍ ଅଛି ଦେଖୁନ୍। ନେକ୍ସଟ ଶାଢ଼ୀ ଦେଖୁନ୍, ଏଇଟା ବି ଡବଲ୍ ବର୍ଡ଼ର୍ରେ, ଦେଖୁନ୍ ତା ମାଛ ଧଡ଼ିରେ ପୁରା ସାଇନିଂ ଧଡ଼ି, ଏଇଟା କେତେ ସୁନ୍ଦର ଲାଗୁଛି, କେତେ ସଫା ହେଉଛି ଦେଖୁନ୍। ଆମର ଭିଡ଼ିଓ ଦେଖୁଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏନ୍ତା ପିଆର ସପୋର୍ଟ ବନେଇକରି ରଖିଦଉନ୍, ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି। ଏଇଟା ଗୋଟେ ଦେଖୁନ୍, ଧଡ଼ି ଉପରେ କେନ୍ତା ହରିଣ ମାନେ ଅଛନ୍, ଫୁଲ ଗମଲା ଅଛି, ଏଇଟା ମଜୁର ଟାଇପ୍ର ଡିଜାଇନ୍, ଏଇଟା ରେଡ଼୍ ଆଣ୍ଡ ଡିପ୍ ବ୍ଲୁ କଲର୍ରେ ଅଛି ଏଇଟା, ଏଥି ବି ବ୍ଲାଉଜ୍ ପିସ୍ ଆସିଯିବା। ଚାଲୁନ୍ ଆଉ ଗୋଟେ ଶାଢ଼ୀ ଦେଖ୍ମା, ଏନ୍ତା ଡବଲ୍ ଧଡ଼ି ଉପରେ ଅଛି ଦେଖୁନ୍, ଏଇଟା କଫି ବ୍ଲୁ କଲର୍ରେ ଅଛି ଏଇଟା, ଏଇଟା ବି କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖୁନ୍। ଆର
पाखु देखा बोली चेष्टा कर सब बेले आपण मानक आर एड्रेस सब बेले आपण मैंने सभी मत पचरासन मोर एड्रेसटा हूँ मुई बरगढ़ डिस्ट्रिक्टर बाहर सिरगड़ा रुएँ अतरान 12 किलोमीटर भितर अच्छे आम गाँ बाहर सिरगड़ा आपण मैंने चाहिए आम घर के भी आसिक शाढ़ी नहीं पारे आर चाहिए ऑनलाइन भी मगे पारे ऑनलाइन रो भी सुविधा अच्छे घरे भी आसिक सब शाढ़ी देख पारे शाढ़ी क्वालिटी जानक सब भल क्वाटी शाढ़ी मान सब 120 नंबर सूता मान गोटे देख आँचलटा के सुंदर लगे के बढ़ी अच्छे चलो आउ गोटे देखमा एंता शाढ़ी बहुत डिमांड रे अच्छे एंता शाढ़ी देख नुआ डिजाइन रे गोटे आसीटा बड़ बड़े हरिण अच्छा हाथी अच्छा देख पारे नर्तकी यहाँ नाचुन आँचलटा देख आँचल भी के सुंदर लगुच आई भी ब्लाउज पीस आसीजा आज वीडियो रे लास्ट शाढ़ीटा यहाँ देख मात्र 3500 टाँह शाढ़ी भी के सुंदर लगुच देख कॉफी एंड व्हाइट उपरे अच्छे यहाँ आ बड़ा रेट्रे आसवा देख के सुंदर लगुचे शाढ़ीटा आपण मानक पसंद लगुचे सांग स्क्रीनशॉट मारूँ आ शाढ़ी बुक करूँ लेट ना करूँ बहुत जल्दी आउट स्टॉक ही ऐसी।